ଆଜି ଆମେ ଗୋଟେ ଚଟପଟା ସ୍ନାକ୍ସର ରେସିପି ବନେଇବା, ଯାହାକୁ ମୁଁ ଘରେ ଥିବା ଆଳୁରେ ବନେଇକି ରେଡ଼ି କରିଛି। ଯଦି ଗୋଟେ ଥର ବନେଇ ନେବେ, 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ସ୍ନାକ୍ସର ରେସିପି ଆଗରେ ବଜାରରେ ମିଳୁଥିବା ଆଳୁ ଭୁଜିଆ ମଧ୍ୟ ଫିକା ପଡ଼ିଯିବ, ଆଉ ଛୋଟ ପିଲାମାନେ ତ ବହୁତ ଖୁସିରେ ଖାଇବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଳୁର ଏଇ ସ୍ନାକ୍ସ ରେସିପି ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା ନା, ଆଳୁକୁ ଭଲସେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଚୋପାକୁ ଛଡ଼େଇ ନେବା। ଏଠି ନିଶ୍ଚୟ ଚୋପା ଛଡ଼େଇବେ, ଚୋପା ଏଠି ୟୁଜ୍ କରିବେନି। ଆପଣ ଚାହିଁଲେ ଏଇ ଚୋପାକୁ ମଧ୍ୟ କ'ଣ କରିବେ ନା, ଛାଣିକି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ କ'ଣ କରିବା ନା, ଦୁଇଥର ଧୋଇ ନେବା। ଧୋଇ ନେଇ ସାରିଲା ପରେ ମୁଁ ଗୋଟେ ଜାଗାରେ କିଛି ପାଣି ନେଇଛି। ଏଇ ପାଣିରେ ଆମେ କ'ଣ କରିବା ନା, ଗ୍ରେଟ୍ କରିବା, ଯାହାଫଳରେ ଆଳୁରେ ବହୁତ ସାରା ଷ୍ଟାର୍ଚ ଥାଏ, ଆଳୁ ଜମା ବି କଳା ପଡ଼ିବନି। ସେଥିପାଇଁ ପାଣିରେ ହିଁ ଗ୍ରେଟ୍ କରିବେ। ମୁଁ ଏଠି ଗୋଟେ ବଡ଼ ବାଲା ଗ୍ରେଟର୍ ନେଇଛି। ଯଦି ଆପଣଙ୍କ ପାଖରେ ଗ୍ରେଟର୍ ଥିବ, ଏଠି ଗ୍ରେଟ୍ କରିପାରିବେ, ନହେଲେ ଛୋଟ ଛୋଟ ପିସ୍ରେ କ'ଣ କରିବେ ନା, ଯେମିତି ଆଳୁ ଭୁଜିଆ ପାଇଁ କାଟେ ସେହିପରି କାଟିପାରିବେ। ଗୋଟେ କଥା ଧ୍ୟାନ ଦେବେ, ଜମା ବି ଛୋଟ ବାଲା ଗ୍ରେଟର୍ରେ ଗ୍ରେଟ୍ କରିବେନି, ନହେଲେ ଛାଣିଲା ବେଳେ ବହୁତ ସାରା ତେଲ ପିଇଯାଇଥାଏ। ଏବେ ଆମେ କ'ଣ କରିବା ନା, ଦୁଇଥର ଧୋଇ ନେବା। ଧୋଇ ନେଇ ସାରିଲା ପରେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ କିଛି ପାଣିକୁ ଗରମ କରି ନେବା। ପାଣି ଯେତେବେଳେ ଗରମ ହେଇଯିବ, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ରେଟ୍ କରି ରଖିଥିବା ସବୁ ଆଳୁକୁ ଏଠି ଦେଇଦେବା। ଗୋଟେ କଥା ଧ୍ୟାନ ଦେବେ, ଏଠି ବେଶୀ ସିଝେଇବେନି, ମାତ୍ର ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବେ। ଦେଖିପାରୁଥିବେ, ମୁଁ ଏଠି 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ଭଲସେ ବଏଲ୍ ହେଇଯାଇଛି। ଆଉ ଅଧିକା ଏଠି ବଏଲ୍ କରିବେନି, ଇମିଡ଼ିଏଟଲି କ'ଣ କରିବେ ନା, ଫ୍ଲେମ୍କୁ ଅଫ୍ କରିଦେବେ। ସବୁ ଆଳୁକୁ ପ୍ରଥମେ ଛାଣି ନେବେ। ଛାଣିକି ଗୋଟେ ଛଣାରେ ରଖିନେବେ, ଯାହାଫଳରେ ଯେଉଁ ଏକ୍ସଟ୍ରା ପାଣି ଥିବ ନା, ପାଣି ବାହାରିଯିବ, ଆଳୁ ଅଧିକା ସିଝିବନି। ଏପଟେ ମୁଁ ଗୋଟେ କ'ଣ କରିଛି ନା, ଗୋଟେ କିଚେନ୍ର ଟାଉଲ୍ ନେଇଛି। ଆପଣ ଯଦି ଚାହିଁବେ, ଫ୍ୟାନ୍ ତଳେ 2ରୁ 3 ମିନିଟ୍ ପାଇଁ ଶୁଖେଇ ପାରିବେ, ନହେଲେ ଏମିତି କିଚେନ୍ ଟାଉଲ୍ ଉପରେ ରଖିକିରି ଟିକେ ଭଲସେ ପୋଛି ନେବେ, ଯାହାଫଳରେ ଯେଉଁ ଏକ୍ସଟ୍ରା ପାଣି ଥିବ ନା, ପାଣି ସବୁ ବାହାରିଯିବ। ଆପଣ ଯଦି ଚାହିଁବେ, ଟିସୁ ପେପର୍ ଉପରେ ରଖିକି ମଧ୍ୟ ଭଲସେ ପୋଛି ପାରିବେ। ଗୋଟେ କଥା ଧ୍ୟାନ ରଖିବେ, ଆଳୁରେ ଜମା ବି ଯେମିତି ପାଣି ରହିବନି। ଯଦି ପାଣି ଟିକେ ରହିଯିବ, ତାହେଲେ ନରମ ବନିବ, ଜମା ବି କ୍ରିପ୍ସିନେସ୍ ଆସିବନି। ଏଇ ପ୍ରୋସେସ୍ରେ ମୁଁ ଭଲସେ ପୋଛି ନେଇଛି, ଗୋଟେ ପ୍ଲେଟ୍ରେ ରଖି ନେଇଛି। କ୍ରିପ୍ସିନେସ୍ ପାଇଁ 2 ଚାମଚ କର୍ଣ୍ଣଫ୍ଲାୱାର ମୁଁ ଏଠି ୟୁଜ୍ କରିଛି। ଯଦି ଆପଣ ଚାହିଁବେ, ଡାଇରେକ୍ଟ ପୋଛି ସାରିଲା ପରେ ଆଳୁକୁ ମଧ୍ୟ ଛାଣିପାରିବେ। କର୍ଣ୍ଣଫ୍ଲାୱାର ଦେଇ ସାରିଲା ପରେ ଆକୁ ଆମେ ମିଶାଇ ନେବା। ଦେଖିପାରୁଥିବେ, ଏଇପରି ଶୁଖିଲା ଟାଇପ୍ର ମିଶାଇବେ, ଯେମିତି ପକୁଡ଼ି ଟାଇପ୍ର, ଜମା ବି ଓଦା କରି ମିଶାଇବେନି। ଏବେ ଆମେ କ'ଣ କରିବା ନା, ଛାଣିବା। ସେଥିପାଇଁ କ'ଣ କରିଛି ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇରେ କିଛି ତେଲକୁ ଗରମ କରି ନେଇଛି। ତେଲ ଯେତେବେଳେ ଗରମ ହେଇଯିବ, ଆପଣ କ'ଣ କରିବେ ନା, ଅଳ୍ପ ଅଳ୍ପ ଆଳୁକୁ ଦେବେ। ଆଉ ଯେତେବେଳେ ଆପଣ ଆଳୁ ଦେଉଥିବେ, କେୟାରଫୁଲି ଦେବେ। ବାମ୍ଫଟା ବହୁତ ଉପରକୁ ପଡ଼ିଥାଏ, ସେଥିପାଇଁ କ'ଣ କରିବେ ନା, କେୟାରଫୁଲି ଏଠି ଆଳୁ ଦେବେ। ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଦେଖିବେ ବବଲ୍ ଆସିବା ଟୋଟାଲି ବନ୍ଦ ହେଇଯିବ। ଆପଣ କ'ଣ କରିବେ ନା, ଗୋଟେ ମିନିଟ୍ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲସେ ଟିକେ ଛାଣି ନେବେ। ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆପଣ ଗୋଟେ ଛାଣିକି ଗୋଟେ ବଡ଼ ଛଣାରେ ରଖିଦେବେ, ଯାହାଫଳରେ ଯେଉଁ ଏକ୍ସଟ୍ରା ତେଲ ଥିବ ନା, ତେଲ ବାହାରିଯିବ। ଏଇ ପ୍ରୋସେସ୍ରେ କ'ଣ କରିବେ ନା, ସବୁ ଆଳୁକୁ ଛାଣି ନେବେ। ଆପଣ ଚାହିଁଲେ ନର୍ମାଲି ଏମିତି ଖାଇପାରିବେ, ନହେଲେ ଏମିତି ଗୋଟେ ମସଲା ବନେଇକି ମଧ୍ୟ ତା ଦେହରେ ଦେଇକି ଖାଇପାରିବେ। ମସଲା ପାଇଁ ମୁଁ ଏଠି କ'ଣ କରିଛି ନା, ଗୋଟେ ଜାଗାରେ ଅଧା ଚାମଚ କଳା ଲୁଣ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା ନେଇଛି। ଯଦି ଆପଣ ଚାହିଁବେ, ଜିରା ଗୁଣ୍ଡ ମଧ୍ୟ ଏଠି ୟୁଜ୍ କରିପାରିବେ। ଏବେ ଆମେ କ'ଣ କରିବା ନା, ସବୁକୁ ମିଶାଇ ନେବା। ମିଶାଇ ସାରିଲା ପରେ ଗୋଟେ ବଡ଼ ଜାଗା ନେବା। ଜାଗାରେ ଏଠି ମୁଁ କ'ଣ କରିଛି ନା, ଅଳ୍ପ ଟିକେ ବାଦାମ ଆଉ ଭୃଷଙ୍ଗ ପତ୍ରକୁ ମଧ୍ୟ ଛାଣି ନେଇଥିଲି। ଆପଣ ଯଦି ଚାହିଁବେ, ଏଠି କିସମିସ୍ କାଜୁ ମଧ୍ୟ ଦେଇପାରିବେ, ନହେଲେ କେବଳ ଆଳୁକୁ ଛାଣିକି ମଧ୍ୟ ବନେଇ ରେଡ଼ି କରିପାରିବେ। ଏବେ ଆମେ କ'ଣ କରିବା ନା, ମସଲାରୁ ଦେଢ଼ ଚାମଚ ଦେଇଦେବା। ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଭଲସେ ଟିକେ ମିଶାଇ ନେବା। ଆପଣଙ୍କ ଫ୍ଲେଭର ହିସାବରେ ଆପଣ ଏଠି ମସଲାର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଚଟପଟା ସ୍ନାକ୍ସର ରେସିପି ପୁରା ବନିକି ରେଡ଼ି ସରିଲାଣି। ଆପଣ ଯଦି ଗୋଟେ ଥର ବନେଇ ନେବେ ନା, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ। ଏତେ ସ୍ୱାଦିଷ୍ଟ ଲାଗିବ ଯେ ଛୋଟ ପିଲା ତ 1ରୁ 2 ଦିନ ଭିତରେ ଖାଇକି ସାରି ନେବେ। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।